ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ଓଡ଼ିଶାରେ ଥିବା ସମସ୍ତ ଚାଷୀମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଉଛି। ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ବା କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆପଣ ଆପଣଙ୍କ ନାଁ ରେଜିଷ୍ଟର କରିନିଅନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଏଇ ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ କ'ଣ ରହିଛି ଓ କୃଷକମାନେ ଏଇ ରେଜିଷ୍ଟ୍ରେସନ କରିବା ଦ୍ୱାରା କ'ଣ କ'ଣ ସୁବିଧା ପାଇବେ, ଏହି ବିଷୟରେ ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଓଡ଼ିଶା ସୂଚନା କେନ୍ଦ୍ରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଏଇଭଳି ସୂଚନାତ୍ମକ ଭିଡ଼ିଓ ଗୁଡ଼ିକ ସଠିକ୍ ସମୟରେ ଓ ସଠିକ୍ ରୂପରେ ପାଇପାରିବେ। ଆସନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ କୃଷକ ଓଡ଼ିଶା.gov.in ୱେବସାଇଟ୍କୁ ଯିବେ, ଆପଣ ସେଇଠି ଦେଖିବା ପାଇଁ ପାଇବେ ଏଇସବୁ ଜିନିଷ କି କ'ଣ କ'ଣ ସୁବିଧା ଜଣେ କୃଷକ ପାଇବ ଏହାଦ୍ୱାରା ଆଉ କୃଷକ ପୋର୍ଟାଲରେ କ'ଣ କ'ଣ ରହିଛି, ଏଇସବୁ ଜିନିଷ ଆପଣ ଦେଖିନିଅନ୍ତୁ। କୃଷକ ଓଡ଼ିଶା ହେଉଛି ଅଦ୍ୟାବଧି 49.5 lakh କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର ଓ କୃଷି ଶ୍ରମିକ। ଏହା ପ୍ରାମାଣିକ ତଥ୍ୟାବଳୀ। ଏଥିରେ କୃଷକ ସମସ୍ତ ବିବରଣୀ ତଥା ବାସସ୍ଥାନ ତଥା ଜମି ଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀ ପାଳନ ଏବଂ ମତ୍ସ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହାକି ଓଡ଼ିଶା ସରକାରଙ୍କ ଅଧୀନସ୍ଥ ସମ୍ପ୍ରସାରଣ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଯାଇଛି ଓ ଏହା ଓଡ଼ିଶା ସରକାରଙ୍କ 5ଟି ଦୃଷ୍ଟିକୋଣ ଆଧାରିତ ଶାସନ ସହ ଚାଷୀକୁ ସମସ୍ତ ସରକାରୀ ଯୋଜନା ଓ ସେବା ଉପଲବ୍ଧ ଏବଂ ଉତ୍ତମ ସେବା ତଥା ସମ୍ପ୍ରସାରଣ, ଆବଶ୍ୟକ କୃଷି ପରାମର୍ଶ ପ୍ରଦାନ ଇତ୍ୟାଦି ଦିଗରେ ସଫଳ ରହିଛି। ଏଇଠି ଆପଣ ଦେଖିପାରୁଥିବେ କି ଯେତେବେଳେ ଆପଣ ୱେବସାଇଟ୍କୁ ଯିବେ, ଏଇଠି ଏଇଭଳି ଇନଫର୍ମେସନ୍ ଗୁଡ଼ିକ ପାଇପାରିବେ କି ଏଇଠି 5Tର ଅନ୍ତର୍ଭୁକ୍ତ ଆଉ ଓଡ଼ିଶାରେ ଯେତିକି ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ କିମ୍ବା ଯେଉଁମାନେ ଶ୍ରମିକ, କୃଷି ଶ୍ରମିକ, ସେମାନେ ଏଇଥିରେ ରେଜିଷ୍ଟ୍ରେସନ୍ କରିପାରିବେ। Totally 49.5 lakhs registration କରିସାରିଲେଣି। ତେଣୁକରି ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ କିମ୍ବା ଭୂମିହୀନ କିମ୍ବା କୃଷି ଶ୍ରମିକ, ତାହେଲେ ଆପଣଙ୍କ ନାଁକୁ ପଞ୍ଜୀକୃତ କରିନିଅନ୍ତୁ। ଆପଣ ନା ନୂତନ ପଞ୍ଜୀକରଣ ମଧ୍ୟ କରିପାରିବେ। ଆଉ କିଛି ଯେଉଁମାନଙ୍କର ପାଖରେ ମୋବାଇଲ ଅଛି, ଆପଣ ନିଜେ ମଧ୍ୟ ଏହାକୁ ପଞ୍ଜୀକୃତ କରିପାରିବେ। କିଛି ତଥ୍ୟ ବା କିଛି କୃଷକମାନଙ୍କର ତଥ୍ୟ ଏଇ ସାଇଡ଼ରେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅପଡ଼େଟ୍ କରାଯାଇଛି। ତାଙ୍କର ସମସ୍ତ ତଥ୍ୟ ମଧ୍ୟ ସେଥିରେ ଉପଲବ୍ଧ ନାହିଁ। ତେଣୁକରି ଆପଣ ସମସ୍ତ ତଥ୍ୟ ଆପଣଙ୍କର ପ୍ରଦାନ କରନ୍ତୁ। ଦେଖନ୍ତୁ, ଯେଉଁମାନେ ନୂତନ ଭାବରେ ରେଜିଷ୍ଟ୍ରେସନ୍ କରିବେ, ସେମାନେ ଯାଇକି ଯେଉଁ ୱେବସାଇଟ୍ଟି କହିଲି, କୃଷକ ଓଡ଼ିଶା.gov.in, ସେଇ ୱେବସାଇଟ୍କୁ ଦେଇ ଆପଣ ନୂତନ ଭାବରେ ଆପଣଙ୍କର ନାମକୁ ପଞ୍ଜୀକରଣ କରିପାରିବେ। ଆଉ ଯେଉଁମାନେ ତଥ୍ୟ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ସେଇ ୱେବସାଇଟ୍କୁ ଯାଇକି ସେମାନଙ୍କର ତଥ୍ୟକୁ ଅପଡ଼େଟ୍ କରିପାରିବେ। ଯେଉଁମାନେ କାଳିଆ ଯୋଜନାର ପଇସା ପାଉଛନ୍ତି, ସେମାନଙ୍କର କିଛି ପରିମାଣରେ ତଥ୍ୟ ଅପଡ଼େଟ୍ ଅଛି। ସେମାନେ ଯାଇକି ସେଇଠି ମଧ୍ୟ ଆଡ଼ିସନାଲ୍ ଯାହା ଇନଫର୍ମେସନ୍ ମାଗୁଛି, ସେଇ ସବୁ ଇନଫର୍ମେସନ୍ ଗୁଡ଼ିକ ଆପଣ ଦେଇପାରିବେ। ତେଣୁକରି ଆପଣ ଶେଷ ତାରିଖ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ଯୋଜନାର ସେବା କ'ଣ ରହିଛି, ଏହାଦ୍ୱାରା ଆପଣ କ'ଣ ସୁବିଧା ପାଇବେ? ଏହାଦ୍ୱାରା ଆପଣ କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ, ପାଣିପାଗର ସୂଚନା ପାଇପାରିବେ। ଯଦି ଆପଣଙ୍କର ଫସଲରେ ରୋଗ ପୋକ ହେଉଛି, ତା'ର ମଧ୍ୟ ସମସ୍ୟାର ସମାଧାନ ପାଇପାରିବେ। ତା ପାଇଁ ମଧ୍ୟ ଏକ ନିଃଶୁଳ୍କ ଫୋନ୍ ନମ୍ବର ରହିଛି, 155 155 333। ଏଇ ନମ୍ବରରେ ଆପଣ କଲ୍ କରିକି ଆପଣଙ୍କର କୃଷି ସମ୍ବନ୍ଧୀୟ ଯାହା କିଛି ପରାମର୍ଶ ଆବଶ୍ୟକ ଗ୍ରହଣ କରିପାରିବେ ବା ପ୍ରାଣୀ ସମ୍ପଦ ମାନଙ୍କର କିଛି ସମସ୍ୟା ହେଲେ ବା ପ୍ରାଣୀମାନଙ୍କର କିଛି ସମସ୍ୟା ହେଲେ ଏଇ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ସମସ୍ୟାର ସମାଧାନ ପାଇପାରିବେ। ଏଇସବୁ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତା ସହିତ ବଡ଼ ଜିନିଷ ରହୁଛି, ଏଇ ଯେଉଁ ପ୍ଲାଟଫର୍ମ, ଏଇ ୱେବସାଇଟ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ଯେତିକି ସରକାରଙ୍କ ସୁବିଧା ଆସୁଛି, ସେଗୁଡ଼ିକ ସିଧାସଳଖ ଯୋଗାଇ ଦିଆଯିବ। ଯେହେତୁ ଏଥିରେ ବ୍ୟାଙ୍କ ଡିଟେଲ୍ସ ରହୁଛି ଆଉ ଆପଣଙ୍କର ସମସ୍ତ ପ୍ରକାର ଡିଟେଲ୍ସ ରହୁଛି। ତେଣୁକରି ସରକାରଙ୍କ ତରଫରୁ ଯେତେବେଳେ ନୂତନ ଯୋଜନା ଗୁଡ଼ିକ ଆସିବ କୃଷକ ସମ୍ବନ୍ଧୀୟ, ସେତେବେଳେ ଆପଣଙ୍କୁ କୌଣସି ପ୍ରକାର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ସିଧାସଳଖ ଭାବେ ସରକାର ଏଇ ସାଇଡ଼ରୁ ତଥ୍ୟ ନେଇକି ଆପଣଙ୍କ ପାଖରେ ସୁବିଧା ଗୁଡ଼ିକ ପହଞ୍ଚାଇ ପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଏହା ଜରିଆରେ ସରକାରଙ୍କ ଦ୍ୱାରା କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ପ୍ରଚଳିତ ସମସ୍ତ ଯୋଜନା ଓ ସେବା ସମୂହ ସୁବିଧାରେ ମିଳିବ। ଆବଶ୍ୟକ ସୂଚନା ତଥା ଯୋଜନାର ମାର୍ଗଦର୍ଶିକା, ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟତା, କେଉଁମାନେ ଯୋଜନାରେ ସାମିଲ ହେଇପାରିବେ, କେଉଁମାନେ ହେଇପାରିବେନି, ତାର ଯୋଗ୍ୟତା ମଧ୍ୟ ଏଇଥିରୁ ନିରୂପଣ କରାଯିବ। କୃଷକ ନିଜର ସମସ୍ତ ଆବଶ୍ୟକୀୟ ଆବେଦନ ପତ୍ର, ଦସ୍ତାବିଜ ସ୍ଥିତି ପ୍ରତି ମଧ୍ୟ ନଜର ରଖିପାରିବେ। ଏଇସବୁ ସୁବିଧା ମିଳିବ। ମନେକର ଯେଉଁମାନେ ଏଇଥିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆସୁଥିବା ଯୋଜନା ଗୁଡ଼ିକ ସୁବିଧା ସହଜରେ ପାଇପାରିବେ। ଯେମିତିକି ଆମର କାଳିଆ ଯୋଜନା ଆସୁଛି, ତା ପାଇଁ ଫର୍ମ ଆପ୍ଲାଏ କରିବାକୁ ପଡ଼ୁଥିଲା କି ସରକାରଙ୍କ ପାଖରେ କୌଣସି ଡାଟାବେସ୍ ପୂର୍ବରୁ ଚାଷୀମାନଙ୍କର ତଥ୍ୟ ନଥିଲା। ତେଣୁକରି ସରକାର ଏଇ ପୋର୍ଟାଲ ମାଧ୍ୟମରେ ସମସ୍ତ ଚାଷୀଙ୍କର ଇନଫର୍ମେସନ୍ ନେଉଛନ୍ତି। ଆଉ ଯେତେବେଳେ ଫ୍ୟୁଚରରେ ଯାହା ବି କିଛି କୃଷକମାନଙ୍କ ପାଇଁ ସୁବିଧା ସୁଯୋଗ ଉପଲବ୍ଧ ହେବ, ଏହା ମାଧ୍ୟମରେ ହିଁ ପ୍ରଦାନ କରାଯିବ। ଏଇଠି ଦେଖିପାରୁଥିବେ କି କ'ଣ କ'ଣ ସୁବିଧା ମଧ୍ୟ ମିଳିବ। ଏଇଠି ପେପରରେ ଆସିଥିଲା କି ଆଡ଼ଭର୍ଟାଇଜମେଣ୍ଟରେ କ'ଣ କ'ଣ ସୁବିଧା ମିଳିବ କୃଷକ ଓଡ଼ିଶାରେ ଯେଉଁମାନେ ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଫୋନ୍ ମାଧ୍ୟମରେ ଉପଯୁକ୍ତ ପରାମର୍ଶ, ଅତି ଶୀଘ୍ର ସରକାରୀ ସେବାର ସହାୟତା ଯୋଗାଇ ଦିଆଯିବ। ବ୍ୟାଙ୍କ ମାଧ୍ୟମରେ ସୁବିଧାରେ ଋଣ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏଇସବୁ ତିନୋଟି ସୁବିଧା ମୁଖ୍ୟତଃ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ପାଇପାରିବେ। ମୁଖ୍ୟତଃ ଫୋନ୍ ମାଧ୍ୟମରେ ପରାମର୍ଶ ଦିଆଯିବ ଆଉ ଅତି ଶୀଘ୍ର ସରକାରୀ ସେବାର ସହାୟତା ଦିଆଯାଇପାରିବ, କାରଣ ବ୍ୟାଙ୍କରେ ବ୍ୟାଙ୍କ ସହିତ ଲିଙ୍କ ରହୁଛି। ଯେତେବେଳେ ଆପଣ ଫର୍ମ ପକାଇବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ଆଉ ବ୍ୟାଙ୍କର ଋଣ ଗୁଡ଼ିକ ମଧ୍ୟ ଆପଣ ସୁବିଧାରେ ପାଇପାରିବେ। ଏହାକୁ ଆପ୍ଲାଏ କରିବା ପାଇଁ ଏଇଠି ଦେଖନ୍ତୁ, ୱେବସାଇଟ୍ଟି ରହିଛି କୃଷକ ଓଡ଼ିଶା ଗଭ୍.ଇନ୍। ଏଇ ସାଇଟ୍କୁ ଯାଇ ଆପଣ ଆପଣଙ୍କ ଫୋନ୍ରେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି କି ଷ୍ଟେପ୍ ଗୁଡ଼ିକ କ'ଣ କ'ଣ ରହିବ, ଆମେ ପରବର୍ତ୍ତୀ ସମୟରେ ୟା ଉପରେ ଏକ ଭିଡ଼ିଓ ଆଣିବୁ କି ଆପଣ ଦେଖିକି ତା ଉପରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା କି ୟାର ଲାଷ୍ଟ ଡେଟ୍ କେତେ ରହିଛି। ଲାଷ୍ଟ ଡେଟ୍ ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 31 July 2022। 31 July last date ରହିଛି। ଯଦି ସରକାର ଚାହିଁବେ ମଧ୍ୟ ଏହାକୁ ଏକ୍ସଟେଣ୍ଡ କରିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 31 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଏହି ସମସ୍ତ ସହାୟତା ଗୁଡ଼ିକ ପାଇପାରିବେ। ଆଉ ସହାୟତାର ପାଇବା ପାଇଁ ନମ୍ବରଟି ବି ଏଇଠି ରହିଛି ଦେଖନ୍ତୁ, 155333। ଏଇ ନମ୍ବରରେ ଆପଣ କଲ୍ କରି କୃଷି ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇବା ପାଇଁ ଚାହୁଁଛନ୍ତି, ଆପଣ ପାଇପାରିବେ। ଏଇଭଳି ସୂଚନା ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ସୂଚନା କେନ୍ଦ୍ରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।